ପ୍ରଥମେ ସାକ୍ଷୀରେ ଆଜି ଲୁହର ବନ୍ୟା। ମା ଚମ୍ପାବତୀ ଶୋକସାଗରରେ ଭସେଇ ଦେଇ ସକାଳୁ ସକାଳୁ ଚାଲିଯାଇଛି ଅଫେରା ରାଇଜକୁ। ସକାଳୁ ଉଠି ପାଠ ପଢ଼ିବା ପାଇଁ ବାହାରି ଯାଇଥିବା ପ୍ରଥମେଶ ହଠାତ୍ ମାଆର ମୃତ୍ୟୁ ଖବର ପାଇ ବିସ୍ମିତ ଓ ମିରମାଣ ହୋଇପଡ଼ି ଧାଇଁ ଆସିଥିଲା ଘରକୁ, ଆଉ ବାପା ଓ ଭାଇଙ୍କୁ ଧରି କାନ୍ଦି କାନ୍ଦି ଲୁଟି ପଡ଼ିଥିଲା ମାଆର ମୃତଦେହ ପାଖରେ। ଆମେ କହୁଛୁ କେନ୍ଦ୍ରାପଡ଼ାର ବହୁଚର୍ଚ୍ଚିତ ଦୁଃଖୀ ବାଳକ ପ୍ରଥମେଶ ଓରଫ ତପୁନା କଥା। ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ସାନ ପୁଅ 11 ବର୍ଷୀୟ ପ୍ରଥମେଶ ଶଯ୍ୟାଶାୟୀ ବାପା ଓ ମା ଓ ବଡ଼ ଭାଇର ସେବା କରି ବେଶ ଚର୍ଚ୍ଚିତ ହୋଇଥିଲା ପ୍ରଥମେଶ। ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରଚେଷ୍ଟା ଓ ଉଦ୍ୟମ ଫଳରେ ପବିତ୍ର ଚିକିତ୍ସିତ ହୋଇ ସୁସ୍ଥ ହୋଇ ଘରକୁ ଫେରିଥିଲେ। ଘର ପାଖରେ ଛୋଟ ଚା ଓ ଜଳଖିଆ ଦୋକାନ କରି ସଂସାର ଗାଡ଼ି ଚଳାଇବାକୁ ଉଦ୍ୟମରତ ପବିତ୍ରଙ୍କ ହାତ ଛାଡ଼ି ଦେଇ ଚାଲିଗଲେ ଚମ୍ପାବତ। ଆଖିର ଲୁହ ଓ ଛାତିର କୋହ ଚାପି ପ୍ରଥମେଶ ସାହି ଭାଇମାନଙ୍କୁ ଡାକି ମାଆର ଅନ୍ତିମ କ୍ରିୟା ପାଇଁ ବ୍ୟବସ୍ଥା କରିବା ନିହାତି ଦୁଃଖଦାୟକ ଥିଲା। ଚମ୍ପାବତୀଙ୍କ ମୃତ୍ୟୁ ଖବର ପାଇ ଶୋକସନ୍ତପ୍ତ ପ୍ରଥମେଶର ପାଖରେ ପହଞ୍ଚି ଆତ୍ମାର ସଦ୍ଗତି ପାଇଁ କାମନା କରିବା ସହ ସାନ୍ତ୍ୱନା ଦେଇଥିଲେ ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଲିଲି ମାଲେଙ୍କା। ଗାଁ ମଶାଣୀରେ ମୁଖାଗ୍ନି ଦେଇ ମାଆକୁ ଅନ୍ତିମ ବିଦାୟ ଦେଇଥିଲା ପ୍ରଥମେ। କଣ ହେଇଛି ପରେ ଆସିଥିଲା କହିବି? ଦେଇଛି ସକାଳେ ତାଙ୍କ ବହୁତ ଦିନ ହେଲା ଅସୁସ୍ଥ ଥିଲେ ତାଙ୍କ ମା, ଯେହେତୁ ପ୍ରଥମେଶ ବୋଲି ଜାଣିଥିବେ ତାଙ୍କର ତ ବହୁତ ଚାରିଆଡ଼େ ପ୍ରଚାର ହେଇଥିଲା କେମିତି ଛୋଟ ପିଲାଟା ହଇରାଣ ହଉଥିଲା କି ବହୁତ। ତାଙ୍କ ମା ବି ହ୍ୟାଣ୍ଡିକାପ୍ ଥିଲେ, ବାପା ବି ହ୍ୟାଣ୍ଡିକାପ୍ ଥିଲେ, ଦେହ ଖରାପ ଥିଲା। ତାପରେ ତାଙ୍କ ଛୋଟ ଭାଇଟା ବି ହ୍ୟାଣ୍ଡିକାପ୍ରେ, ଆଉ ସେ ଗୋଟେ ପିଲା ତୃତୀୟରେ ପାଠ ପଢ଼ିକିରି ଆଡ଼େ ଘରେ ରୋଷେଇବାସ କରି ସବୁ ଯେଉଁ କାର୍ଯ୍ୟ କରୁଥିଲେ, ଆଜି ତାଙ୍କୁ ମା ବହୁତ ଦିନ ହେଲା ଅସୁସ୍ଥ ଥିଲା, ଆଜି ଛାଡ଼ି ପଳେଇଲେ, ସେଥିପାଇଁ ଆସିଥିଲି। ଆଉ ଯେହେତୁ ସେ ପିଲାଟା ପ୍ରତି ବହୁତ ଅସୁବିଧା ହବ, ସେଥିପାଇଁ ଆମେ ସାହାଯ୍ୟ ସହଯୋଗ ଆମ ଦ୍ୱାରା ଯେଉଁଟା ହବ ଆମେ ସେଇଟା କରିବା ପାଇଁ ଚେଷ୍ଟା କରିବୁ ଆଉ। କେନ୍ଦ୍ରାପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।